ନମସ୍କାର, ମୁଁ ପ୍ରଶାନ୍ତ କୁମାର ବଳିୟାରସିଂହ। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପଞ୍ଚାୟତରାଜ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ବିଜୁ ପଟ୍ଟନାୟକ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜଣେ ଦକ୍ଷ ପାଇଲଟ। ଆଜି ମୁଁ ଆପଣଙ୍କୁ ଏଥିପାଇଁ କହିବା ପାଇଁ ଚାହୁଁଛି ଯେ ଆଜି ହେଉଛି ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ସାରା ଓଡ଼ିଶାରେ ଆଜି ପଞ୍ଚାୟତରାଜ ଦିବସ ରୂପେ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଜି ମଧ୍ୟ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆଜି ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ବିମାନ ଥିଲା, କଳିଙ୍ଗ ଏୟାରଲାଇନ୍ସର ଯେଉଁ ବିମାନ ଥିଲା, ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାକୁ ଆଜି ପ୍ରଦର୍ଶିତ କରାଯାଇଛି। ତାକୁ ସର୍ବସାଧାରଣଙ୍କ ପାଇଁ ତାକୁ ଆଜି ଉତ୍ସର୍ଗୀକୃତ କରାଯାଇଛି। ସେ ବିମାନଟି କାଲକାଟାରେ ଥିଲା। ତାକୁ ଓଡ଼ିଶା ସରକାର ତାକୁ କାଲକାଟାରୁ ଓଡ଼ିଶାକୁ ଆଣିଲେ ଆଉ ଆଜି ତାକୁ ସମସ୍ତଙ୍କ ପାଇଁ ସମର୍ପି ଦେଇଛନ୍ତି। ସମସ୍ତେ ତାଙ୍କୁ ଦେଖିବା ପାଇଁ ଦେଖିପାରିବେ। ହେଲେ ଓଡ଼ିଶା ସରକାରର ଯେଉଁ ଭାବରେ ଆଜି ପାଳନ କରୁଛନ୍ତି, ମୁଁ ସେଥିପାଇଁ ବିରୋଧ କରୁନି। ଏଇଟା ଠିକ୍ ପାଳନ କରିବା କଥା। ବିଜୁ ପଟ୍ଟନାୟକଙ୍କର ଅବଦାନ ବହୁତ କିଛି ଥିଲା ଓଡ଼ିଶା ପାଇଁ। ସେ ବହୁତ କିଛି ଓଡ଼ିଶା ପାଇଁ କରିଛନ୍ତି। ହେଲେ ଓଡ଼ିଶାର ଯେଉଁ ଅନ୍ୟ ମୁଖ୍ୟମନ୍ତ୍ରୀମାନେ, ଯେମିତି ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ନନ୍ଦିନୀ ଶତପଥୀ, ତ ଏମାନେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଏମାନଙ୍କର ବି ଓଡ଼ିଶା ପାଇଁ ବହୁତ କିଛି ଅବଦାନ ବି ଥିଲା। ଓଡ଼ିଶା ସ୍ୱାଧୀନ ହେବାରେ ଏମାନଙ୍କର ବହୁତ କିଛି ଅବଦାନ ଥିଲା। ହେଲେ ଏମାନଙ୍କ ପାଇଁ କିଛି କରାଯାଉନାହିଁ ସେଭଳି, ଯେଭଳି ବିଜୁ ପଟ୍ଟନାୟକଙ୍କର ଯେଭଳି ଆଜି ଯେଉଁଭଳି ବିଜୁ ପଟ୍ଟନାୟକର ଯେଉଁଭଳି ଜନ୍ମଦିନକୁ ପାଳନ କରାଯାଉଛି, ଯଦି ଓଡ଼ିଶାର ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ଜନ୍ମଦିନକୁ ଏଇଭଳି ଭାବରେ ଓଡ଼ିଶାରେ ପାଳନ କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି ଯେ ମୁଁ କୌଣସି ରାଜନୀତି ଉଦ୍ଦେଶ୍ୟ ନେଇକି କହୁନି, କିନ୍ତୁ ମୁଁ କୌଣସି ରାଜନୀତିରେ ନାହିଁ। ସେଥିପାଇଁ ମୋର ନିବେଦନ ରାଜ୍ୟ ସରକାରଙ୍କୁ ଯେ ଓଡ଼ିଶାରେ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ଜନ୍ମଦିନକୁ ଯେଭଳି ଭାବରେ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରାଯାଉଛି, ସେଭଳି ଭାବରେ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ଜନ୍ମଦିନକୁ ସେହିଭଳି ଭାବରେ ପାଳନ କରାଯାଉ। ଯେ କି ବିଜୁ ପଟ୍ଟନାୟକ ସବୁକିଛି ଓଡ଼ିଶା ପାଇଁ କରିଦେଇଛନ୍ତି ତା ନୁହେଁ। ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ବହୁତ କିଛି ଅବଦାନ ଅଛି। ହରେକୃଷ୍ଣ ମହତାବଙ୍କର ବିଜୁ ପଟ୍ଟନାୟକ ଠାରୁ ଆହୁରି ଅନେକ ଅବଦାନ ଅଛି। ହେଲେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନିଜ ବାପାଙ୍କର ଜନ୍ମଦିନକୁ ଯେଉଁଭଳି ଭାବରେ ପାଳନ କରୁଛନ୍ତି, ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ଜନ୍ମଦିନକୁ ସେହିଭଳି ଭାବରେ ପାଳନ କଲେ ବହୁତ ଭଲ ହୁଅନ୍ତା। ଓଡ଼ିଶାବାସୀ ବହୁତ ଖୁସି ହୁଅନ୍ତେ ଆଉ ଓଡ଼ିଶାବାସୀ ଚିନ୍ତା କରନ୍ତେ, ଓଡ଼ିଶାବାସୀ ବି ଧନ୍ୟବାଦ ଦିଅନ୍ତେ ନବୀନ ପଟ୍ଟନାୟକଙ୍କୁ କି ଯାହା ହେଉ, ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କ ଜନ୍ମଦିନକୁ ଯେଭଳି ଭାବରେ ପାଳନ କରୁଛନ୍ତି, ଓଡ଼ିଶାର ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ଜନ୍ମଦିନକୁ ସେହିଭଳି ଭାବରେ ପାଳନ କରୁଛନ୍ତି। ଧନ୍ୟବାଦ, ଏତିକି କହୁଛି। ନମସ୍କାର।